ତୋର ଖାଇସାରିଲା ବିସ୍କୁଟ ରେଡ଼ି ଚାଲ କବେ ଚାଲ ଚାଲ ଉଠ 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 ଯିବନି କି କ'ଣ ଭାଇ କ'ଣ ଯାନି ଠିଆ ପଡ଼େ ଛାଡ଼ ଟ୍ୟୁସନ୍ ଯିବ ନା ଚାଲ ଆସ ଦେଖିଆ ଦେଖିଆ ମୁଣ୍ଡଟା କୋଉଠି ଏଇଟା ସାଇଜ୍ ଦେଖିଆ କି ଲିଭି ମାରୁଛି ଠିଆ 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 ପାଣି ଦେବି ହେଁ କ'ଣ ପାଇଁ ଯିବନି ମୁଣ୍ଡ କୋଉଠି ପାଣି ଦେବି ପାନିଆ କୁଆଡ଼େ ଗଲା ଦେଖିଆ ପାନିଆ କୁଆଡ଼େ ଗଲା ଏଇଠି ନିଅ ଧର ସାଇଜ୍ କରିଦିଅ ମ ଜଲ୍ଦି କୋଉଟା ଯିବା ମୋତେ ଛାଡ଼ି ଦେଇକି ଆସିବି ଆଉ ଉପରବେଳେ ଯିବୁନି ଆଉ ଆମେ ଏଠି ଭୂତ ଭଳିଆ କ'ଣ ନେଉଛି ତୁ ଗୋଟେ ସିଧା କ'ଣ ତ ଭୂତ ଲାଗି ତ କି ଜଲ୍ଦି ସଇଲା ଏଇ ବୁପା ମାଲୋ କି ଜୋର ଉଠି ପଡ଼ୁଛି ଆଗ ଇଏ ନିଦ ଭାଙ୍ଗି ଯାଉଛି ଯିବା ଯିବା चल बच्चे चल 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 मोड़े मोड़े